ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଆଗେନ୍ ସିମ୍ପଲ୍ ଲାଇଫ୍ର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ଛାଡ଼ି ଯାଇଛି, କାଲିଠାରୁ ଲଗାଣ ବର୍ଷା ଥିଲା, ବର୍ଷାର ପ୍ରଭାବ ଆଜି ଟିକେ କମିଛି, ସୂର୍ଯ୍ୟ ଉଦୟ ବି ଆସିଯାଇଛନ୍ତି, କାଲି ଆମେ ସୂର୍ଯ୍ୟ ଦେଖିନଥିଲୁ। ତ ଆଜି ବର୍ଷା ଛାଡ଼ିବା ପରେ ତ ମାଛ ଆମ ନାସିକ ହେଇକି ଯେହେତୁ ଗାଁ ପାଖରେ ବୁଲି ଆସି ଏମିତି ପୁରା ପାଣି ଆସିଯାଇଛି, ଗାଁ ପାଖକୁ ପୁରାପୁରି ପାଣି ଆସିଯାଇଛି, ଯାହା ଯେମିତି ଆଗରୁ ଆସିଥିଲା ଆଉ ବି ପାଣି ଆସିବ। ତେଣୁ ଆମେମାନେ ବାହାରି ପଡ଼ିଛୁ ମାଛ ଧରିବୁ ବୋଲି, ପିଲାବେଳେ ଦିନ କଥା ମନେ ପଡ଼ିଯାଉଛି ଯେଉଁ କଣ୍ଟିଆ ଧରିବାଟା ବନିଶ ପକେଇକି, ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ। ବର୍ତ୍ତମାନ ମୋ ସାଥିରେ ଅଛନ୍ତି ଜମନ ଆଉ ବିକାଶ, ଆଉ ସାଙ୍ଗରେ ଅଛି ଆମର ଚିଆ ରଖାଯାଇଛି ମାଛ ଧରିବା ପାଇଁ, ଆଉ ଦେଖିବା ସେଇଟା କେମିତି ବନିଶରେ ମାଛ ଧରା ହେଉଛି, ଗୋଟେ ଇଣ୍ଟରେଷ୍ଟିଂ ହେବ, ବହୁତ ମାଛ ଧରା ହେବ। ଆମର ବାଇକ୍ ବି ସାଙ୍ଗରେ ଅଛି, ଆମେ ବାଇକ୍ ନେଇକି ସାଙ୍ଗରେ ଚାଲିବୁ। ଗାଁ ପିଲା ଆମର ସାଥି ହେଇଛୁ ମାଛ ଧରିବା ପାଇଁ, ମାଛ କେତେ କ'ଣ ପଡ଼ିବ ନାଇଁ ଆମର ଆଗେ ପ୍ରଥମରୁ ଆଲୋଚନା ହେଲେ କିଏ କେତେ ନବ ମାଛ ଆଗେ ଭାଗ ପଡ଼ିବ, ରୋଷେଇ ହବ ବୋଲି ଆମର ପ୍ରପୋଜାଲ ରହିଲାଣି ବର୍ତ୍ତମାନ। ଆଉ ବନିଶ ପକେଇବାର ମୂଳ ମନ୍ତ୍ର ହେଉଛି ଆମ ସାଙ୍ଗ ମିଟୁ ମୁନା, ଯିଏକି ଇଲେକ୍ଟ୍ରିସିଆନ୍ରେ ଅଛନ୍ତି, ବର୍ତ୍ତମାନ ତାଙ୍କର ଆଜି ଛୁଟି ଦିନ ଅଛି ବୋଲି ମାଛ ପାଇଁ ସେ ବହୁତ ଆଗ୍ରହ ସହିତ ସକାଳୁ ପଳେଇ ଆସିବେ। ପୁରା ଧ୍ୟାନର ସହିତ ଧ୍ୟାନମଗ୍ନର ସହିତ ଅଛନ୍ତି, ସୋଲୋ ବୁଡ଼ିଲେ ମାଛ ଟେକା ହବ, ବିଢ଼ା ହବ ବନିଶ। ତେଣୁ ସେତେବେଳେ ଆମେ ଏଇଭଳିଆ ମାଛ ଧରୁଥିଲୁ, ତ ସେତେବେଳେ ବହୁତ ପୁରା ମଜା ମସ୍ତି ହେଉଥିଲା, କାରଣ ସମସ୍ତେ ଗାଁ ମାନେ ଯେତେଟା ପିଲାମାନେ ସେତେଟା ବନିଶ ଖାଡ଼ି ଲଗା ଧରି ବୁଲୁଥିଲୁ, ପିଲା ଗୋଟା କେହି ବନିଶ ଖାଡ଼ି, ଏଇଟା ତ ଆଉ ସମୟ ନାହିଁ, ସମସ୍ତେ ମୋବାଇଲ ଯୁଗ ଟେକ୍ନିକାଲ ଯୁଗ ହେଇଗଲାଣି, ଆଉ ଆକୁ ସମୟ ଦେବାକୁ ଆଉ କେହି ନାହାନ୍ତି। ତେଣୁ ଗାଁରେ ଯେଉଁମାନେ ରହୁଛନ୍ତି ତ ତାଙ୍କ ପାଇଁ ଏକ ନିଆରା ମଜା, ଗୋଟେ ବର୍ଷା ଦିନେ ପାଣି ଦେଖୁଥିବ ସବୁଆଡ଼େ ହେଉଥିବ ମାଛ ଧରିବା, ଏବଂ ଗୋଟେ ମଜା ଲାଗେ ଗୋଟେ। ଟିକେ ସାଇଲେଣ୍ଟ ରହିବ, ସାଇଲେଣ୍ଟ ରହିଲେ ହୁଏତ ମାଛ ପଡ଼ିବ କି କ'ଣ। ଧ୍ୟାନର ସହିତ ସାଙ୍ଗ ପୁରା ପକଉଛି, ଆଇଁଷ ପିଓଟା ହେବ ସାଙ୍ଗଟା, ଗାଡ଼ି ବି ଦୁଇ ଦୁଇଟା ଆମେ ନେଇକି ପଳେଇ ଆସୁଛୁ, ମାଛ ଧରା ହବ ବୋଲି ଗାଡ଼ି ଆସିଯାଇଛି, ମାଛ ଧରିବେ ବୋଲି ପୁରା ସକାଳୁ ସକାଳ ସମୟଟା ଏଇଟା। ପଳେଇଛି ମାଛ ଆଉ ପୁଣି ନୂଆ ବଜାର କରିଦିଆ କରେ, ଆମେ ମାଛରେ ମାଛ ପାଇଁ ଧରିବା ପାଇଁ ଜିଆକୁ ବି ବ୍ୟବହାର କରୁଛୁ, ପଡ଼ିବ
मिशन सक्सेस हुआ हो गया ओ मिलेगा खुशी माछो मिलेगा माछो मिलना गोटे कोटिया एक कोटिया कोटिया हां ताना कोटिया रवि फाइनली गोटे कोटिया मिल गेला କଣ କରିବାକୁ କହୁଛ ଏବେ ଦେଖୁଛନ୍ତି ଆମ ଗାଁ ଷ୍ଟାଇଲ ହିରୋ ଆଉ ସେ ଅନ୍ତର୍ଜାମୀ ଏନ୍ଟିଆର୍ ବିଲିଆଙ୍କୁ କଣ କହନ୍ତି ଏନ୍ଟିଆର୍ ଷ୍ଟାଇଲ ସବୁ ଆଙ୍କର ଆଉ ଟିକେ ଏନ୍ଟିଆର୍ ଷ୍ଟାଇଲ ରେ ଗୋଟେ ହେଇଛି ଗୋଟେ ମଳମୁକ୍ତ କରାହଉଛି ସବୁଆଡେ ଲାଟିନ କରାହଉଛି ତଥାପି ଆସିକି ବାହାରେ ଆସିକି ଝାଡ଼ ଆସୁଛନ୍ତି ଇଏ ପକା ଇଏ ଏଜୁ କେତେବେଳେ ପିଲା ଇଏ ଏଇଭଳିଆ କାମ କରୁଛି ସରକାର ତୁ କାହିଁ ଦଉଛୁ ତମେ ଦେବ ତମେ କାହିଁ ଦେବ ଏଠି କରିବ ନା ଆଉ ଫାଇନାଲି ଖେଳିବା ଗୋଟେ ଷୋହଳ ଲାଗିଯାଇଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା ବହୁ ସମୟ ପରେ ପୁଣି ଆଉ ଗୋଟେ ମାଛ ଧରିପାରିଲୁ ଆହୁରି ବି ପଡ଼ିଯିବ ବୋଲି ଆମେ ଆଶା କରୁଛୁ ଫାଷ୍ଟ ଗୋଟେ ଚଉରାଳି ଗୋଟେ ସେଇଟା ଏଇନା ଗୋଟେ ଧରା ହେଲା ଗୋଟେ ରବିଟା ହଉଛି ସିକ୍ୟୁରିଟି ଆମର ରବି ଧରୁଛି ଆସୁନ ପଚାର ଇଚ୍ଛା ନାହିଁ ଦେଖନ୍ତୁ ତା ଭିତରେ ଆମେ ବର୍ତ୍ତମାନ ଆକୁ ଛାଡ଼ିଦେଇଛୁ ଛୋଟ ଗଡ଼ିଆ କରିକି ୟାର ଭିତରେ ସବୁ ଯାହା ଧରା ଛାଡ଼ିବ ଲାଷ୍ଟକୁ ସରିଲା ପରେ ଏଥିରୁ ପୁଣି ଉଛାଡ଼ିକି ନେଇକି ଯିବ ନେଇକି ଯିବ ପୁଣି ପ୍ରିପେୟାର ଚାଲିଲା ଆମର ସେ ପ୍ରିପେୟାର ଖାଲା ବର୍ତ୍ତମାନ ଆଉ ଥରେ ପୁଣି ଏମିତିରେ ଅଛନ୍ତି ତାକୁ ପୁଣି ସରିଲା ବେଳକୁ ଉଛାଡ଼ିକି ନେଇକି ଯିବୁ ଆଉ କ'ଣ କରିବୁ ଚେଞ୍ଜ ହେଲେ ଶିକାରୀ ବର୍ତ୍ତମାନ ବର୍ତ୍ତମାନ ଶିକାରୀ ଉପରେ ଶିକାରୀ ଚେଞ୍ଜ ବର୍ତ୍ତମାନ ମାଛ ଧରିବା ପରେ ଆଉ ଦେଖନ୍ତୁ ପାଣି କିଛି ନଥିଲା ପାଣି ଏବେ ସବୁ ଆସିଛି ପାଣି ଧୀରେ ଧୀରେ ପବନ ହେଲେ ଦକ୍ଷିଣ ପବନ ହେଲେ ପାଣି ଅଟୋମେଟିକ ପଳେଇ ଆସିବ ଚିଲିକାରୁ ଆହୁରି ବି ପାଣି ଆସିବ ପୁରା ବନ୍ଧ ସହିତ ସମାନ ହେଲା ବେଳେ ହେଇଯିବ ପାଣି ଦେଖନ୍ତୁ ସବୁଆଡ଼େ ପାଣି ଦେଖନ୍ତୁ ସେଠି ଆମର ଘର ଦେଖିପାରୁଥିଲେ ଯେ ସବୁ ଆମର ଏଇ ଚିଲିକା ଏଇଠି ମାଛ ଧରୁଥିଲେ ଆଉ ଚିଲିକାର ସୌନ୍ଦର୍ଯ୍ୟ ଦେଖିପାରୁଥିଲେ ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛୁ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ ରହୁଛୁ ଜୟ ଜଗନ୍ନାଥ।